ଧାନର ଏମ୍ଏସ୍ପି 100 ଟଙ୍କା ବଢି ଏବେ କ୍ୱିଣ୍ଟାଲ ପିଛା 2040 ଟଙ୍କାରେ ପହଞ୍ଚିଛି। 2014 ରେ ଏମ୍ଏସ୍ପି ଥିଲା 1310 ଟଙ୍କା। 2020 ରୁ 22 3 ବର୍ଷ ଲଗାତାର ବଢିଛି ଏମ୍ଏସ୍ପି। ଗଣତନ୍ତ୍ରରେ ଭିନ୍ନ ମତ ଓ ଅଧିକ ଦାବି ପାଇଁ ରହିଛି ପର୍ଯ୍ୟାପ୍ତ ସ୍ଥାନ। ଯଦି ମିଲ୍କେ ନଉଛୁ 1300 1350 କ୍ୱିଣ୍ଟାଲ ଘିନୁଛନ୍, ଇହାଦେ ଆନ୍ଧ୍ର ନଉଛନ୍ 1800 କ୍ୱିଣ୍ଟାଲ ଘିନୁଛନ୍, କାଏ ଉଚିତ ରେଟ୍ ଆମେ ନାଇଁ ବିକମୁ। ବିଜେଡି ଓ ସରକାରଙ୍କ ଦାବି ଏମ୍ଏସ୍ପି 2530 ଟଙ୍କା ହେଉ। ମାତ୍ର ପ୍ରଚଳିତ ଏମ୍ଏସ୍ପି କାହିଁକି ମିଳୁନି ଚାଷୀଙ୍କୁ? କଟନି ଛଟନି ମଣ୍ଡି ଅବ୍ୟବସ୍ଥା, ଯୋଗାଣ ବିଭାଗ ମିଲର ମଧୁଚନ୍ଦ୍ରିକା ସିଭିଲ ସପ୍ଲାଏ ବାଲି କିଅନ୍ ମିଲର ସାଙ୍ଗେ ମାନେ ସାଙ୍ଗ ହେଇକରି ମିଲର ସାଙ୍ଗେ ଅଣ୍ଡରଟେକିଂ କରିକି ପଇସା ଖାଉଛନ୍, ଆମକୁ ହଇରାଣ କରୁଛନ୍। ଧାନ ଗଜା ହେଉଛି, ଚାଷୀ ରାତି ରାତି ମଣ୍ଡିରେ ଶୋଇ ହତାଶ, ଟୋକନ ଲ୍ୟାପ୍ସ କରୁଛି। ଆନ୍ଧ୍ର ଛତିଶଗଡ଼ ବେପାରୀ ଧାନ କିଣି ମୁନାଫା କମାଉଛନ୍ତି। ଆନ୍ଧ୍ର ବିକୁଛୁ, ସାଙ୍ଗେ ସାଙ୍ଗେ ପଇସା ପାଉଛୁ, କ୍ୱିଣ୍ଟାଲ 1800-2100 ଯାଏ ବିକୁ। କେବେ ହେବ ମଣ୍ଡିର ସୁପରିଚାଳନା? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ। ଏମ୍ଏସ୍ପି ବଢ଼ୁଛି, ଚାଷୀଙ୍କୁ ମିଳୁନି, ଆଜି ରାତି 8:30।